ପ୍ରତିବର୍ଷ ପରି ଏ ବର୍ଷ ବି ରଜ ଆସିଗଲା। ଆଗରୁ ରଜର ଉତ୍ସବ ଭାରି ନିଆରା ଥିଲା। ପ୍ରତ୍ୟେକ ଗାଁର ଲୋକ ନିଜ ନିଜ ଗାଁକୁ ଆସୁଥିଲେ ଆଉ ଗାଁ ଲୋକଙ୍କ ସହିତ ତାସ ଖେଳ, ଲୁଡୁ ଖେଳ, କବାଡ଼ି ଖେଳ ଭାରି ଆନନ୍ଦରେ ଖେଳୁଥିଲେ। ରଜ ସମୟରେ ମୌସୁମୀର ଆଗମନରେ ବେଳେବେଳେ ଟିକେ ବର୍ଷା ବି ହେଇଯାଏ ଆଉ ସେଇ ଝିପିଝିପି ବର୍ଷାରେ କବାଡ଼ି ଖେଳର ଅନୁଭୂତି ସ୍ୱତନ୍ତ୍ର। ଦୋଳି ତ ଲାଗିଥାଏ, ହେଲେ ଖେଳିବ କିଏ, ତାକୁ ନେଇ ସବୁବେଳେ ଝଗଡ଼ା। କେତେବେଳେ ଭାଇ ଭଉଣୀ ସହିତ ତ କେତେବେଳେ ଘର ପାଖ ସାଙ୍ଗ ପିଲାଙ୍କ ସହିତ। କାହାର ବାହାଘର ଠିକ୍ ହେଇଯାଇଥିବ, ସେ ବି କହୁଥିବ, "ମୋତେ ଟିକେ ଦୋଳି ଖେଳିବାକୁ ଦିଅ ନା, ଏ ବର୍ଷ ତ ମୋର ବାହାଘର ହେଇଯିବ, ତାପରେ କୋଉଠି ଖେଳିବାକୁ ମିଳିବ କହିଲ?" କିନ୍ତୁ ସେପଟେ ବାହାଘର ହେଇଯାଇଥିବା ଗାଁ ଝିଅ ବି ଗାଁକୁ ଆସିଥାନ୍ତି ତାଙ୍କ ସ୍ୱାମୀଙ୍କ ସହିତ ଆଉ ଗାଁର ଝିଅମାନେ ତାଙ୍କୁ ଭାରି ସରାଗରେ ଝୁଲାନ୍ତି। ପିଲାମାନେ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ରଜ ପିଠା ଖାଇଦେଇ ଗାଁ ବୁଲାରେ ବାହାରି ଯାଆନ୍ତି। କାହାର କେମିତି ଆଉ କେତେଟା ଦୋଳି ଲାଗିଛି ଆଉ ଆମର କେମିତି ଲାଗିଛି, ତାକୁ ସବୁ ଗଣନ୍ତି। ପାନ ଖାଇଦେଇ ସବୁ ଛୁଆଙ୍କର ପାଟି ଲାଲ ହେଇଯାଇଥାଏ। ଏ ହେଲା ଛୋଟ ଛୁଆଙ୍କର ଏମିତି ରଜ। ଆଉ 15ରୁ 21 ବର୍ଷ ପିଲାମାନଙ୍କର ରଜ କେବଳ କ୍ରିକେଟ ଖେଳରେ ସରିଯାଏ କହିଲେ କିଛି ଭୁଲ ହେବନି। 3 ଦିନ ଧରି ଖାଲି ଟୁର୍ଣ୍ଣାମେଣ୍ଟ ଖେଳ ଚାଲିଥାଏ। ସକାଳୁ ସନ୍ଧ୍ୟା ପଡ଼ିଆରେ ହିଁ କଟିଯାଏ। ଆଉ କିଛି ତ ଏମିତି ଥାଆନ୍ତି, ଯେଉଁମାନେ ଚୁପଚାପ ଗାଁ ଝିଅଙ୍କ ପାଇଁ ଚକାଚକ ହେଇ ବୁଲୁଥାନ୍ତି। ସମସ୍ତଙ୍କ ଘରେ ଗୋଟେ ଗୋଟେ ଦୋଳି ତ ଲାଗିଥାଏ, ହେଲେ ସମସ୍ତେ ଗାଁ ମୁଣ୍ଡକୁ ଯାଆନ୍ତି, କାରଣ ସେଇଠି ସବୁଠୁ ବଡ଼ ଦୋଳି ଲାଗିଥାଏ। ସେଠି ଝିଅ ଯେତିକି, ପୁଅ ତାଠୁ ବି ଅଧିକ ଥାଆନ୍ତି। ଦୋଳି ଖେଳିବାକୁ ସମସ୍ତଙ୍କର ଡର, ହେଲେ ଯିଏ ଖେଳୁଥାଏ ତାକୁ ଦେଖି ହସିବାରେ ଅଧାରୁ ଅଧିକ ଲୋକଙ୍କ ସମୟ କଟିଯାଏ। ଆଉ ଏବେକା ରଜ, ଏବେକା ରଜରେ ତ ତିନିଟା ଜିନିଷ ହିଁ ଦରକାର। ଦରକାର ତ କହିପାରିବିନି, କିନ୍ତୁ ଏଇ ତିନିଟା ଜିନିଷ ହେଇଗଲେ ମୋତେ ଲାଗୁଛି ବୋଧେ ପ୍ରାୟ ବହୁତ ପିଲାଙ୍କର ଚଳିଯିବ। ମୋବାଇଲ, ମୋବାଇଲର ଚାର୍ଜ ଆଉ ମୋବାଇଲର ଡେଟା ସହିତ ନେଟୱାର୍କ। ରଜରେ କର ମଉଜ, ଭୁଲିଯାଇ ସବୁ ଦରଜ, ବୁଣି ଦେଇ ଖୁସି ମୁରୁଜ, ହସରେ ହୁଅ ସଜ। ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା।